ଆଉ କିଛି ଘଣ୍ଟାରେ ଓଡ଼ିଶାବାସୀଙ୍କ ଅପେକ୍ଷାର ହେବ ଅନ୍ତ। ବୁଧବାର ଶପଥ ନେବେ ଓଡ଼ିଶାରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ। ଶପଥ ସମାରୋହ ପାଇଁ ଜନତା ମୈଦାନରେ ବଡ଼ ପ୍ରସ୍ତୁତି। ଯୋଗଦେବେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ 5ରୁ ଅଧିକ ରାଜ୍ୟର ମୁଖ୍ୟମନ୍ତ୍ରୀ। ଓଡ଼ିଆଙ୍କ ଇଷ୍ଟ ମହାପ୍ରଭୁ ଜଗନ୍ନାଥଙ୍କ ସହ ବିଭିନ୍ନ ମଠର ସାଧୁ ସନ୍ଥଙ୍କୁ ନିମନ୍ତ୍ରଣ। ନବୀନ ଶକ୍ତିକାନ୍ତଙ୍କ ସମେତ ଓଡ଼ିଶା କ୍ୟାଡରର 100 IAS ଅଧିକାରୀଙ୍କୁ ଇନ୍ଭିଟେସନ୍। ବଡ଼ ସମାରୋହ, ବଡ଼ ପ୍ରସ୍ତୁତି। ବୁଧବାର ଓଡ଼ିଶାରେ ନୂଆ ବିଜେପି ସରକାର। ଶପଥ ସମାରୋହ ପାଇଁ ସଜେଇ ହୋଇଛି ଭୁବନେଶ୍ୱର। ଜନତା ମୈଦାନରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଓଡ଼ିଶାରେ ପ୍ରଥମ ଥର ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଥିବା ବେଳେ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଏଥିସହ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତି ବି ସାମିଲ ହେବେ। ମୋଦିଙ୍କ ଗସ୍ତ ପୂର୍ବରୁ ବିମାନବନ୍ଦରରୁ ରାଜଭବନ, ରାଜଭବନରୁ ଜନତା ମୈଦାନ ପର୍ଯ୍ୟନ୍ତ ପିଏମ୍ଙ୍କ କାର୍କେଟ୍ ରିହର୍ସାଲ୍ କରାଯାଇଛି। ଓଡ଼ିଆଙ୍କ ଆରାଧ୍ୟ ମହାପ୍ରଭୁ ଜଗନ୍ନାଥ, ତାଙ୍କରି ଆଜ୍ଞାରେ ହୁଏ ସବୁ ଶୁଭ କାମ। ଆଉ ଶପଥ ଉତ୍ସବ ପାଇଁ ଗୁଆ, ଚାଉଳ, ନଡ଼ିଆ ଦେଇ ମହାପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରାଯାଇଛି। ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପାଦପଦ୍ମରେ ଜଣାଇବାକୁ ଆସିଥିଲୁ। ଆସନ୍ତାକାଲିର ଶପଥ ଗ୍ରହଣ ଏକ ନୂଆ ଅଧ୍ୟାୟ ଓଡ଼ିଶା ପ୍ରଦେଶର ବିକାଶ ପାଇଁ ଆରମ୍ଭ ହେବ। ମହାପ୍ରଭୁଙ୍କୁ ଆମେ ନିମନ୍ତ୍ରଣ କରିବାକୁ ଆସିଥିଲୁ ବିଧିବଦ୍ଧ ଭାବରେ। ମହାପ୍ରଭୁ ତାଙ୍କର ଆଶୀର୍ବାଦ ଓଡ଼ିଶାବାସୀଙ୍କ ଉପରେ ରଖିଥାନ୍ତୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, RBI ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, LIC ଚେୟାରମ୍ୟାନ୍ ସିଦ୍ଧାର୍ଥ ମହାନ୍ତି, ଓଡ଼ିଶା କ୍ୟାଡରର 100 ଜଣ ବରିଷ୍ଠ IAS ଅଧିକାରୀଙ୍କୁ ଦିଆଯାଇଛି ନିମନ୍ତ୍ରଣ। କାଲିକାର ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରଧାନମନ୍ତ୍ରୀ ଆଉ ଅନ୍ୟ ମୁଖ୍ୟମନ୍ତ୍ରୀମାନେ ସବୁ ରହିବେ। ଓଡ଼ିଶା କ୍ୟାଡର IAS ଅଫିସର ଦିଲ୍ଲୀରେ ଅଛନ୍ତି, ତାଙ୍କୁ ମଧ୍ୟ ଆମନ୍ତ୍ରଣ କରାହେଇଛି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିଧର ଦାସ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି। ଏବଂ ସିଦ୍ଧାର୍ଥ LIC ଚେୟାରମ୍ୟାନ, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି। ଆମେ ତାଙ୍କୁ ସାଦର ନିମନ୍ତ୍ରଣ କଲୁ। ଆସନ୍ତାକାଲି ଯେଉଁ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅଛି, ଆଉ ମୁଖ୍ୟମନ୍ତ୍ରୀ ଇଚ୍ଛା ବାତ ହେ ବୋଲି କହିଲେ, ସେ ନିଶ୍ଚୟ ଆସିବୁ ବୋଲି। ଶପଥ ସମାରୋହ ପାଇଁ ସାଧୁ ସନ୍ଥଙ୍କୁ ବି କରାଯାଇଛି ନିମନ୍ତ୍ରଣ। ନିମନ୍ତ୍ରଣ ପାଇ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜଲେଶପଟ୍ଟା ଆଶ୍ରମ ସମେତ ବିଭିନ୍ନ ମଠ ମନ୍ଦିରରୁ ସାଧୁ ସନ୍ଥମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି। ତେଣୁ ଆମର ମାର୍ଗଦର୍ଶନ ରହିବ, ଏ ଯେଉଁ ନୂତନ ସରକାର ହେଲା ବିଜେପି ସରକାର, ଆମେ ତାଙ୍କୁ ଏ ପ୍ରକାର ଆମେ ଅନୁରୋଧ କରିବୁ ଏବଂ ଗାଇଡ କରିବୁ, ସେମାନେ ଧର୍ମ, ସଂସ୍କୃତି, ଶିକ୍ଷା, ବିଚାରଶୀଳତା ଏବଂ ଉତ୍କଳୀୟତା ତଥା ଭାରତୀୟତାକୁ ନିଶ୍ଚୟ ଗୁରୁତ୍ୱ ଦେବେ। ଶପଥ ଗ୍ରହଣ ଉତ୍ସବ ପାଇଁ କଡ଼ା ସୁରକ୍ଷା ବଳରେ ଭୁବନେଶ୍ୱର। ଏୟାରପୋର୍ଟରୁ ଜନତା ମୈଦାନ ଯାଏ କଡ଼ା ସୁରକ୍ଷା ବ୍ୟବସ୍ଥା। ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟକ୍ରମକୁ ଆସିବାର ବ୍ୟବସ୍ଥା ହୋଇଛି। ଟ୍ରାଫିକ୍ ରୁଟ୍ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଉଦୟରେ ବିହାରରୁ କଳିଙ୍ଗ ହସ୍ପିଟାଲ ଛକ ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ଯାଏଁ ବନ୍ଦ ରହିବ। କେବଳ ଗାଡ଼ି ପାସ୍ ଥିଲେ ଯିବା ଆସିବା କରିପାରିବେ। 2 ଜଣ DIG, SP, DCP ଏବଂ 18 ଜଣ କମାଣ୍ଡାଣ୍ଟ ସୁରକ୍ଷାରେ ନିୟୋଜିତ ରହିବେ। 58 ଜଣ DSP, 94 ଜଣ ଇନ୍ସପେକ୍ଟର ମୁତୟନ ହେବେ। 68 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ 30,000ରୁ ଅଧିକ ଲୋକଙ୍କ ପାଇଁ ବ୍ୟବସ୍ଥା ହୋଇଛି। ଜୟଦେବ ବିହାର ଛକଠାରୁ ନାଲକୋ ଛକ ଯାଏଁ କୌଣସି ଯାନବାହନ ଯାତାୟତ କରିପାରିବେ ନାହିଁ। ଏହାକୁ ସଂଯୋଗ କରୁଥିବା ଗଳି ରାସ୍ତାରୁ ବି କୌଣସି ଗାଡ଼ି ଆସିପାରିବେ ନାହିଁ। ପୁରା ଅଞ୍ଚଳ CCTV ନଜରରେ ରହିଥିବା କହିଛନ୍ତି ପୋଲିସ କମିଶନର। ସେଥିରେ ଆମର ଏୟାରପୋର୍ଟରେ ଆମେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛୁ, ଏବଂ ଯେଉଁ ରାସ୍ତାରେ ଆସିବେ ଏୟାରପୋର୍ଟରୁ ଗଭର୍ଣ୍ଣର ହାଉସ୍, ଗଭର୍ଣ୍ଣର ହାଉସ୍ରେ ଅବସ୍ଥାନ, ଏବଂ ଗଭର୍ଣ୍ଣର ହାଉସ୍ରୁ ପୁଣି ଜନତା ମୈଦାନ ପର୍ଯ୍ୟନ୍ତ ଯେଉଁ ରୁଟ୍ ରହିଛି ସେଥିରେ ପ୍ରପର୍ ରୁଟ୍ ଲାଇନିଂ ଟ୍ରାଫିକ୍ ବ୍ୟବସ୍ଥା ଆମେ ଗ୍ରହଣ କରିଛୁ। ସୁରକ୍ଷା ବ୍ୟବସ୍ଥାରେ ଟୋଟାଲ୍ ଆମର 67 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଉଛନ୍ତି। ଆମର ଏଇ ଯେଉଁ ଆରେଞ୍ଜମେଣ୍ଟରେ IG ପ୍ରବୀଣ କୁମାର, 2 ଜଣ DIG, ତା ବାଦ ଆମର DCP ଭୁବନେଶ୍ୱରଙ୍କ ସହ 13 ଜଣ DCP ରାଙ୍କ ଅଫିସର ରହୁଛନ୍ତି। ସେପଟେ ନୂଆ ସରକାର ପାଇଁ SCS ପକ୍ଷରୁ ଜୁନ୍ 30 ଯାଏଁ ସବୁ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଅନୁମତି ନେଇ ଛୁଟି ନେଇପାରିବେ, ନହେଲେ ହେଡ୍କ୍ୱାର୍ଟର ନ ଛାଡ଼ିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।